ସାଙ୍ଗମାନେ, ଗୋଟିଏ ଗାଁରେ ଗୋଟିଏ କୃଷକ ରହୁଥିଲା ଆଉ ସେ ଦିନମାନ ବିଲରେ କାମ କରି ଘରକୁ ଆସୁଥିଲା। ଆଉ ସେଇ କୃଷକର ଗୋଟିଏ ପୁଅ ଥିଲା ଆଉ ସେ ତାକୁ ବହୁତ ଭଲ ପାଉଥିଲା। ତାପରେ ସେ କୃଷକଟି ଗୋଟିଏ ନେଉଳ ଛୁଆକୁ ତା ଘରକୁ ନେଇକରି ଆସୁଛି, କିନ୍ତୁ ତାର ସ୍ତ୍ରୀ ନେଉଳ ଛୁଆକୁ ଘରେ ରଖିବା ପାଇଁ ମନା କରିଦେଉଛି। ଆଉ କୃଷକଟି ତା ସ୍ତ୍ରୀକୁ ବୁଝେଇବା ପରେ ନେଉଳ ଛୁଆଟିକୁ ଘରେ ରଖିବା ପାଇଁ ରାଜି ହେଉଛି। ତାପରେ କିଛି ଦିନ ବିତିଗଲା ପରେ ସେ ନେଉଳ ଛୁଆଟି ବଡ ହୋଇଯାଉଛି ଆଉ ସେଇ ନେଉଳଟି କୃଷକ ପରିବାର ଜଣେ ମେମ୍ବର ହୋଇଯାଉଛି। ତାପରେ ସେ ନେଉଳଟି କୃଷକର ପୁଅ ସହିତ ଖେଳିବାକୁ ଲାଗୁଛି ଆଉ ସେଇ ନେଉଳଟି ତାଙ୍କ ଘରେ ଖାଉଛି ଆଉ ତାଙ୍କ ଘରେ ମଧ୍ୟ ଶୋଉଛି। ତାପରେ ସେ ନେଉଳ କୃଷକର ପୁଅ ସହିତ ଭଲ ସାଙ୍ଗ ହୋଇଯାଉଛି। ତାପରେ କୃଷକର ସ୍ତ୍ରୀ ନେଉଳକୁ କହୁଛି, "ତୁ ମୋ ଛୁଆର ଧ୍ୟାନ ରଖିବୁ।" ଆଉ କୃଷକର ସ୍ତ୍ରୀ କିଛି କାମରେ ବାହାରକୁ ଚାଲି ଯାଉଛି। ତାପରେ କୃଷକର ସ୍ତ୍ରୀ ଘରକୁ ଆସି ଦେଖୁଛି, ନେଉଳ ମୁହଁରେ ରକ୍ତ ଲାଗିଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ "ଲଭ୍ you ମା" ଲେଖିଦିଅନ୍ତୁ। ତାପରେ କୃଷକର ସ୍ତ୍ରୀ ଦେଖୁଛି, ଗୋଟିଏ ସାପ ତା ପୁଅ ପାଖକୁ ଆସି ଯାଇଥିଲା ଆଉ ସେ ନେଉଳ ସାପଟିକୁ ମାରି ତା ପୁଅର ଜୀବନ ରକ୍ଷା କରିଛି।